ଆପଣଙ୍କୁ ଧନ୍ୟବାଦ ଦେବାର ଟେକ୍ନିକ୍। ବାଇବେଲରେ ପଲ୍ ପରମେଶ୍ୱର ଦେଇଛନ୍ତି ଯେ ଆମେ ନିଜ ଅନୁରୋଧକୁ ପ୍ରଶଂସା ଏବଂ ଧନ୍ୟବାଦ ଦ୍ୱାରା ଜ୍ଞାତ କରାଇଥାଉ। ଏ ପ୍ରକାର ପ୍ରାର୍ଥନା କରିବା ଦ୍ୱାରା କିଛି ଅପ୍ରତ୍ୟାଶିତ ପରିଣାମ ମିଳିଥାଏ। ଏକ ଧନ୍ୟବାଦ ପୂର୍ଣ୍ଣ ହୃଦୟ ସବୁବେଳେ ବ୍ରହ୍ମାଣ୍ଡର ରଚନାତ୍ମକ ଶକ୍ତିଗୁଡ଼ିକର ନିକଟତର ହୋଇଥାଏ ଏବଂ ବ୍ରହ୍ମାଣ୍ଡୀୟ କ୍ରିୟା ପ୍ରତିକ୍ରିୟାର ନିୟମ କାରଣରୁ ଅଗଣିତ ଆଶୀର୍ବାଦ ଏବଂ ଶୁଭକାମନା ତାଙ୍କୁ ଆଡ଼କୁ ବହିବାରେ ଲାଗିଥାଏ। ନିକଟରେ ଜଣେ କମ୍ ବର୍ଷୀୟ ମା ଏହି ଟେକ୍ନିକ୍ ଆପଣାଇବାର ଅଭିଜ୍ଞତା ମୋତେ କହିଲେ। ସେ କହିଲେ, ମୋ ପାଖରେ କାମ ନଥିଲା, ବାକି ବିଲ୍ ସବୁ ଜମା ହେବାର ଲାଗୁଥିଲା। ମୋ 3 ଜଣ ପିଲାଙ୍କୁ ଖାଦ୍ୟ ଓ ପୋଷାକ ଯୋଗାଇବାକୁ ମଧ୍ୟ ମୋ ପାଖରେ ଟଙ୍କା ନଥିଲା। ମୁଁ ଜାଣିନଥିଲି କୁଆଡ଼େ ଯିବି। ତାପରେ ମୁଁ ଆପଣଙ୍କୁ କହୁଥିବାର ଶୁଣିଲି ଯେ ପ୍ରାର୍ଥନା ଶିଖର ହେବାର ସମ୍ପୂର୍ଣ୍ଣ ମଧ୍ୟ ଆମକୁ ଧନ୍ୟବାଦ ଦେବା ଉଚିତ। ମୋ ମନ ଭିତରେ ସତେ ଯେମିତି ଗୋଟିଏ ବିଜୁଳି ଖେଳିଗଲା। ଏଭଳି କରିବା ପାଇଁ ମୁଁ ଚିନ୍ତା କଲି। ପ୍ରାୟ 3 ସପ୍ତାହ ଧରି ସକାଳେ ଏବଂ ରାତିରେ ସେହି ମହିଳା କହିଲେ, ମୋ ଧନ ପାଇଁ ଧନ୍ୟବାଦ ପରମପିତା, ମୋ ଧନ ପାଇଁ ଧନ୍ୟବାଦ ପରମପିତା, ମୋ ଧନ ପାଇଁ ଧନ୍ୟବାଦ ପରମପିତା। କୃତଜ୍ଞତାର ଭାବ ତାଙ୍କ ମନକୁ ପୂରାପୂରି ଢାଙ୍କି ଦେବା ପର୍ଯ୍ୟନ୍ତ ସେ ବହୁତ ଆରାମ ଏବଂ ଶାନ୍ତିପୂର୍ଣ୍ଣ ଢଙ୍ଗରେ ଏହି କଥା ଦୋହରାଇଲେ। ସେ କଳ୍ପନା କଲେ ଯେ ନିଜ ଭିତରେ ଥିବା ଅନନ୍ତ ଶକ୍ତି ଏବଂ ବୁଦ୍ଧିମତ୍ତା ସହ ସମ୍ବନ୍ଧ ସ୍ଥାପନ କରୁଛନ୍ତି। ଯଦିଓ ସେ ଜାଣିଥିଲେ ଯେ ରଚନାତ୍ମକ ବୁଦ୍ଧିମତ୍ତାକୁ ସେ ଦେଖିପାରିବେ ନାହିଁ, ସେ ଏହାକୁ ନିଜର ଆଧ୍ୟାତ୍ମିକ ଅନୁଭୂତିର ଅନ୍ତର୍ଚକ୍ଷୁରେ ଦେଖୁଥିଲେ। ଏହା ଅନୁଭବ କରୁଥିଲେ ଯେ ତାଙ୍କର ସମ୍ପତ୍ତି ବିଷୟରେ ଚିନ୍ତା କରୁଥିବା ଛବି ତାଙ୍କର ପ୍ରଥମ ସେହି କାରଣରୁ ଯାହାର ସମ୍ବନ୍ଧ ଧନ, ସାମାଜିକ ସ୍ଥିତି ଏବଂ ତାଙ୍କର ଆବଶ୍ୟକ ଖାଦ୍ୟ ପଦାର୍ଥ ସହ ରହିଛି। ତାଙ୍କ ଭାବନାରେ କେବଳ ଧନଧାନ୍ୟ ଥିଲା, ଯେଉଁଥିରେ କୌଣସି ପ୍ରକାରର ପ୍ରତିବନ୍ଧକ ନଥିଲା। ବାରମ୍ବାର ଧନ୍ୟବାଦ ପରମପିତା କହି ତାଙ୍କ ମନ ଏବଂ ହୃଦୟ ସ୍ୱୀକୃତ ବିନ୍ଦୁ ପର୍ଯ୍ୟନ୍ତ ଚାଲିଗଲା। ଯେତେବେଳେ ହତାଶ, ଦାରିଦ୍ର୍ୟ ଉଭୟର ଚିନ୍ତା ତାଙ୍କ ମନକୁ ଆସୁଥିଲା, ସେତେବେଳେ ସେ ଧନ୍ୟବାଦ ପରମପିତା ସେତେ ସମ୍ଭବ ସେତେ ଥର କହୁଥିଲେ। ସେ ଜାଣିଥିଲେ ଯେ ଯେତେ ଅଧିକ ସେ ଧନ୍ୟବାଦ ଦେବାର ଦୃଷ୍ଟିକୋଣ ଆପଣାଇବେ, ନିଜ ମନକୁ ଧନସମ୍ପତ୍ତି ପାଇଁ ପ୍ରସ୍ତୁତ କରିବେ, ତାହା ହିଁ ହେଲା। ତାଙ୍କ ପ୍ରାର୍ଥନାର ଫଳ ବହୁତ କୌତୂହଳପ୍ରଦ ଥିଲା। ଉପରୋକ୍ତ ପ୍ରକାରର ପ୍ରାର୍ଥନା କରିବାର କିଛି ଦିନ ପରେ ସେ ତାଙ୍କର ଜଣେ ପୂର୍ବତନ ନିଯୁକ୍ତିଦାତାଙ୍କୁ ଗଳିରେ ଭେଟିଲେ, ଯାହାକୁ ସେ ଗତ 5 ବର୍ଷ ମଧ୍ୟରେ କେବେ ଦେଖିନଥିଲେ। ସେହି ନିଯୁକ୍ତିଦାତା ତାଙ୍କୁ ବହୁତ ଭଲ ପଦବୀ ଏବଂ ଆକର୍ଷଣୀୟ ଦରମା ଅଫର ଦେଲେ। ତା ସହ କିଛି ଦିନ ପାଇଁ କିଛି ଟଙ୍କା ଉଧାର ମଧ୍ୟ ଦେଲେ। ମହିଳା ଜଣକ ମୋତେ କହିଲେ, ମୁଁ କେବେ ବି ଧନ୍ୟବାଦ ପରମପିତାର ଚମତ୍କାର ଶକ୍ତି ଭୁଲି ପାରିବି ନାହିଁ। ଏହା ମୋ ପାଇଁ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ ରହିଛି।